হ্যালো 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 গাইজ, ଆଜି ଆମେ ଯାଉଛେ ଅଟ୍ରି। ଏଇଟା ହେଲା ଖୋର୍ଦ୍ଧା ରୋଡ଼, ଯେଉଁଠିକି ଚାରିଆଡ଼େ ଦେଖୁଛନ୍ତି ଆପଣମାନେ ଖାଲି ପାହାଡ଼ ଆଉ ପାହାଡ଼। ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି ମୋ ସାଙ୍ଗ ସୌରଭ। ଆମେ ସବୁ ଡିଷ୍ଟର୍ବ ନ କରିକି ଆମର ଭିଡ଼ିଓ କରିବା। Without me, you're not like everyone. That is why I choose you. You're the one who can make me happy. You know you in love when you come for the same. Because we are the scenery better than dreams. ଏଇଟା ହେଉଛି ଖୋର୍ଦ୍ଧାର ଭେଜିଟେରିଆନ୍। ଏଇଟା ହେଉଛି ଶ୍ରୀ ହାଟକେଶ୍ୱର ମନ୍ଦିର। ଏଇଟା ତାଙ୍କ ହୁଣ୍ଡି। ଏଇଟା ମନ୍ଦିରର ଫ୍ରଣ୍ଟଟା। ଏଇଟା ଆମେ ଅଟ୍ରିକୁ ପହଞ୍ଚି ଯାଇଛୁ। ଅଟ୍ରିର ମେନ୍ ରୋଡ଼ ଏଇଟା ତା ଟିକେ ଏଣ୍ଟ୍ରି କଲୁ। ସାଙ୍ଗ କିଛି ରହିଛି ଦେଖୁଛି ପାଣି ଭିତରେ। ପାଣି ଭିତରେ କିନ୍ତୁ ବବୁଲ ଗୁଡ଼ା ବାହାରିଛି। ଶୀତଦିନ ଏଠି ଆସିଲେ ଗାଧୋଇବାର ମଜା କିଛି ଅଲଗା। ଗରମ ପାଣିରେ ଗାଧୋଇବା ବହୁତ ମଜା ଲାଗେ। ଏଇଠି ଗୋଟେ ନାଳଟି ଆସିଛି ସେପଟୁ କୁଣ୍ଡ ପାଖରୁ ଏଇଠିକି ଆସିଛି। नागर भी बहुत गर्म पानी है। हम वही पानी में हाथ मार के देख रहे हैं कितना गर्म है। बहुत ही गर्म है, बहुत ही गर्म पानी है। देखिए